ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦୋସା ବନେଇବା ପାଇଁ 2 ଗ୍ଲାସ୍ ଚାଉଳ, ଅଧ ଗ୍ଲାସ୍ ବିରି ନେଇଯାଇଥିଲି। ତାକୁ ଭଲ ଭାବରେ ଧୋଇଦେଲି। ସେଥିରେ ଚଣା ଡାଲି କିଛି ଦେଇଦେଲି, ତ ମେଥି, ପାନ ମଧୁରୀ ଟିକେ ଦେଇଦେଲି, କାହିଁକିନା କଲର୍ ଭଲ ଆସିବା ପାଇଁ। ତାକୁ ଭଲ ଭାବରେ ଧୋଇକି ଭିଜେଇକି ରଖିଦେଲି ଦିନ ଯାକ, ଯେତେବେଳେ ବାଟିବି ସନ୍ଧ୍ୟାବେଳକୁ। ସକାଳେ ଭିଜେଇ ରଖିଥିଲି ସନ୍ଧ୍ୟାବେଳକୁ ବାଟିବା ପାଇଁ। ଏଠି କିଛି ଆପଣମାନେ ଚୁଡ଼ା ବି ଦେଇପାରିବେ। ମୁଁ କିନ୍ତୁ ଚୁଡ଼ା ନଥିଲା ମୋ ପାଖରେ, ଭାତ ବି ଦେଇଦେଲି। ଭାତ ଦେଇଦେଲେ ବହୁତ ବି ସଫ୍ଟ ହେଇଯିବ। ଦେଖ, ଦୋସା ଆମର ବହୁତ ସଫ୍ଟ ହେବ। ଭାତ ବି ଦେଲେ, ଚୁଡ଼ା ବି ଦେଲେ, ଆପଣ ଯାହା ଚାହିଁବେ ସେଇଆ ଦେଇପାରିବେ। ତ ମୋ ପାଖରେ ଭାତ ଥିଲା, ମୁଁ ଭାତ କିଛି ଦେଇକି ତାକୁ ଭଲ ଭାବରେ ବାଟିଦେଲି। ଦେଖନ୍ତୁ, ଟେକ୍ସଚର୍ଟା ଏମିତି ହେବ ଆଣର ଟେକ୍ସଚର୍ଟା। କାହିଁକିନା ଆଣ ଯଦି ଆପଣ ବହୁତ ପାଣିଆ କରିଦେବେ କି ବହୁତ କାଠୁଆ କରିଦେବେ, ତ ଭଲ ହେବନି। କାଠୁଆ ଯଦି କରିବେ, ଆପଣମାନେ ଇଟଲି ଭଲ ଭାବରେ ବନେଇ ପାରିବେ। କିନ୍ତୁ ଏମିତି ଭାବରେ ଟେଷ୍ଟ ବନେଇଲେ ତ ଆପଣମାନେ ଦୋସା କରିବା ପାଇଁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇଦେଲି, ସେ ତାୱାରେ ଦୋସା କରିବା ପାଇଁ। ଆପଣମାନେ ଯେଉଁ ତାୱାରେ ରୁଟି କରୁଛନ୍ତି, ସେଇ ତାୱାରେ ଯଦି ଦୋସା କରିବେ, ତ ସେଇ ତାୱାକୁ ଭଲ ଭାବରେ ମାଜିକି ଧୋଇକି ତାକୁ ଭଲ ଭାବରେ ତତେଇ ଦେବେ। ତତେଇ ଦେଇକି କିଛି ତେଲ ଦେଇଦେବେ। ଭଲ ଭାବରେ ତେଲ ଦେଇକି ଟିକେ ପାଣି ଛିଞ୍ଚି ଦେଇକି ପୋଛିଦେବେ। ତାପରେ ଦୋସା ବନେଇବେ, ତ ବହୁତ ବଢ଼ିଆ ଭାବରେ ଦୋସା ଉଠିବ, ଲାଗିବନି, ଚିପକିବନି ତାୱାରେ, ତ ଭଲ ଭାବରେ ଉଠିବ। ମୁଁ ବି ସେଇଆ କରେ, କାହିଁକିନା ଏଇ ତାୱାରେ ରୁଟି କରେ, ଏ ତାୱାରେ ଦୋସା କରେ, ତ ଭଲ ଭାବରେ ମୋର ଉଠିଯାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦୋସା ଉଠିଗଲା। ଯେତେ ଚାହିଁବେ ଆପଣ ପତଳା ବନେଇ ପାରିବେ, ମୋଟା ବନେଇ ପାରିବେ। ଦୋସା ବହୁତ ବଢ଼ିଆ ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି ଆଉ କଲର୍ ବି ବହୁତ ଆସିଛି। ମେଥି ଦେଇଥିଲି ଆଉ ଚଣା ଡାଲି ବି ଦେଇଥିଲି, ସେଥିପାଇଁ କଲର୍ ବହୁତ ବଢ଼ିଆ ଆସିଛି ଦୋସାର। ଦେଖିପାରୁଥିବେ ଆପଣମାନେ। ତ ଦୋସା ଆମର ରେଡ଼ି ହେଇଗଲା। ଏପଟେ ଚଟଣି ବନେଇବା ପାଇଁ, କାହିଁକିନା ମୋ ପୁଅ ଖାଲି ଦୋସା ସହିତ ଚିନି ଫିନି ଖାଇବନି, ତ ଚଟଣି ବି ବନେଇଦେବି। ଚଟଣି ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଚଟଣି ବନେଇବା ପାଇଁ ଏପଟେ ଭଜା ଚଣା ଡାଲି କିଛି ନେଇଛି, ତ ତାପରେ ନଡ଼ିଆ କିଛି ନେଇଛି, ଅଦା ଖଣ୍ଡେ ନେଇଛି, ଇମଲି ନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କଞ୍ଚା ଲଙ୍କା 2ଟା ଦେଇଦେଇଛି। ତ କିଛି ପାଣି ଦେଇଦେଇକି ତାକୁ ଭଲ ଭାବରେ ବାଟିଦେଲି, ଅଧା କରିକି ବାଟିଦେଲି। ତାପରେ କିଛି ପୁଦିନା ପତ୍ର ଦେଇଦେଲି, ତାପରେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଲା ପରେ ତାକୁ ଭଲ ଭାବରେ ବାଟିଦେଲି, ଆଉ କିଛି ପାଣି ଦେଇକି ବାଟିଦେଲି। ଆପଣମାନେ ଯେତେ ପାଣିଆ ଚାହିଁବେ, ପାଣିଆ ବି କରିପାରିବେ। ଚଟଣି ପାଣି ଦେଇପାରିବେ, ନହେଲେ କାଠୁଆ ଚାହିଁବେ କାଠୁଆ କରିପାରିବେ, ନହେଲେ ମିଡ଼ିୟମ୍ କରିପାରିବେ, ଆପଣଙ୍କ ମର୍ଜି ସେଇଟା। ଦେଖନ୍ତୁ, ଗୋଟେ କଢ଼େଇ, ମୋତେ ତ ସେମିତି ଦରକାର, ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇକି ଗୋଟେ କଢ଼େଇ ବସିକି ସେଥିରେ କିଛି ତେଲ, ସୋରିଷ, ଭୃସଙ୍ଗ ପତ୍ର, ହିଙ୍ଗୁ ଦେଇକି ତାକୁ ଛୁଙ୍କ ମାରିଦେଲି। ଦେଖନ୍ତୁ, ଏପଟେ ପୁଅକୁ ଖାଇବାକୁ ଦେଲି, କାହିଁକିନା ତା'ର ସ୍କୁଲ ଟାଇମ୍ ହେଇଗଲାଣି। ସିଏ ଖାଇଲା, କହିଲା, "ମମି, ବଢ଼ିଆ ହେଇଛି।" ତ ଆପଣମାନେ ଏଇଭଳି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।